ପାରମ୍ପରିକ ବାଦ୍ୟ ସାଙ୍ଗକୁ ବାଣ ରୋଷଣୀରେ କମ୍ପୁଛି ପଡ଼ିବେ। ବିଶାଳ ପଟୁଆରରେ ବାହାରିଛନ୍ତି ଭଗବାନ ନୃସିଂହ। ଶୀତଳ ଷଷ୍ଠୀରେ ଦେବୀ ପାର୍ବତୀଙ୍କୁ ବିବାହ କରିବେ ଦେବଦେବ ମହାଦେବ। ଲଗ୍ନ ନିର୍ଦ୍ଧାରଣ ହୋଇସାରିଛି। ସ୍ୱର୍ଗୀୟ ପତ୍ର ଦେଇ କନିଆ ଘରେ ବିବାହ ସ୍ଥିର କରିଛନ୍ତି ସପ୍ତଋଷି। ବମ୍ ବରାଡ ବାବା ବାଲୁକେଶ୍ୱରକୁ ପତରପେଣ୍ଡି ପରେ ଆରମ୍ଭ ହୋଇଛି ବିବାହ ନିମନ୍ତ୍ରଣ। ଦେବ ବିବାହରେ ସାମିଲ ହେବେ ସମସ୍ତ ଦେବାଦେବୀ, ତେଣୁ ଆରମ୍ଭ ହୋଇଛି ନୃସିଂହ ନିଉତା। ବିଶାଳ ପଟୁଆରରେ ସଜ ହୋଇ ଦେବଦେବୀଙ୍କୁ ନିମନ୍ତ୍ରଣ କରିବାକୁ ବାହାରିଛନ୍ତି ଭଗବାନ ନୃସିଂହ। ଏଥିପାଇଁ ଉତ୍ସବ ମୁଖର ହୋଇପଡ଼ିଛି ପରିବେଶ। ସବୁ ଜାଗାରେ ଶୀତଳ ଷଷ୍ଠୀ ଯାତ୍ରା କମିଟି ମାନଙ୍କରେ ଭଗବାନ ଶ୍ରୀ ହନୁମାନ ଯାଆନ୍ତି ନିଉତା ଦେବା ପାଇଁ, କିନ୍ତୁ ନନ୍ଦପଡ଼ାରେ ପ୍ରଭୁ ନରସିଂହ ଯାଆନ୍ତି ନିଉତା ଦେବା ପାଇଁ। ନରସିଂହ ପ୍ରଭୁ ବାହାରିଲା ପରେ ପ୍ରତ୍ୟେକ ମନ୍ଦିରରେ ସେ ଗୁଆ ଦେବେ, ନିମନ୍ତ୍ରଣ ଦେବେ କି ଶିବ ପାର୍ବତୀଙ୍କର ବିବାହ ହେଉଛି, ଆଉ ସମସ୍ତଙ୍କୁ ନିଉତା ଦେଇ ସାରିଲା ପରେ ସୁରୁଖୁରୁରେ କାର୍ଯ୍ୟକ୍ରମ ବଢ଼ିବ। ଶୀତଳ ଷଷ୍ଠୀ ଯାତ୍ରାରେ ଏ ବର୍ଷ ସମ୍ବଲପୁରୀ ନୃତ୍ୟକଳା, ଯେନ୍ଟା ଆମ ସମ୍ବଲପୁରୀ ପୌରାଣିକ ସଂସ୍କୃତି ଚାଲି ଆସିଛେ, ଦୁଲଦୁଲି ବଜା ଆଉ ଯେନ୍ ଆମର ସମ୍ବଲପୁରୀର ପ୍ରସିଦ୍ଧ ବଜା, ତାହାକେ ଆମେ ଆଜି ପ୍ରାଧାନ୍ୟ ଦେଇଛୁ। ଆଉ ସେଥିର୍ଲାଗି ଆମର 300-400 ଜଣ ଦୁଲଦୁଲି ବା ଯେଉଁ ପାର୍ଟି ଅଛନ୍ତି ସେମାନେ ବଜାଉଛନ୍। ନନ୍ଦପଡ଼ାରେ କାହିଁ କେଉଁ କାଳରୁ ଭୈରବା ନିଉତା ଦେବା ପାଇଁ ଯାଉଥିଲେ। ଦିନେ ନଈ ବଢ଼ି ସମୟରେ ନୃସିଂହ ଦେବ ପାଣିରେ ଭାସି ଭାସି ନନ୍ଦପଡ଼ା ଘାଟରେ ଲାଗିଥିଲେ। ସେଠୁ ତାଙ୍କୁ ଅଣାଯାଇ ପ୍ରାଣ ପ୍ରତିଷ୍ଠା କରାଯାଇ ପୂଜା କରାଯାଉଛି। ମହାଦେବଙ୍କ ବଡ଼ ଭାଇ ଶ୍ରୀ ବିଷ୍ଣୁଙ୍କ ଅବତାର ନୃସିଂହ, ତେଣୁ ବିବାହ ନିଉତା ଦେବାକୁ ଯାଇଛନ୍ତି। ତେବେ ଅନ୍ୟ କମିଟିମାନଙ୍କରେ ହନୁମାନ ନିଉତା ଦେବାର ପରମ୍ପରା ରହିଛି। ଆମର ମଙ୍ଗଳାଳତି ହେଲା, ମଙ୍ଗଳାଳତି ସରିଗଲା ପରେ ଆମେ ସମସ୍ତ ପୃଥିବୀ ପୃଷ୍ଠରେ ଯେତେ ତମେ ଦେବତା ଅଛନ୍ ସମସ୍ତଙ୍କୁ ଆମେ ନିଉତା ଦେଲୁ। ସେ ନିଉତାରେ ଆମର ପୂର୍ବରୁ ଯେନ୍ ପରମ୍ପରାଟା ଅଛି ସେ ପରମ୍ପରା ଅନୁସାରେ ଆମର ମିଠେଇ ଚାରିଟା, ଗୁଆ ଚାରିଟା, ହଳଦୀ ଗୁଣ୍ଡ, ହଳଦିଆ କପଡ଼ା, ଏତିକି ନେଇକିରି ଆମେ ସେମାନେ ତାଙ୍କୁ ନିମନ୍ତ୍ରଣ କଲୁ। କନ୍ୟା ପ୍ରସ୍ତାବ ଫାଇନାଲ ହେଲା ପରେ ଆଜି ଅଭୟ ନୃସିଂହ ମହାପ୍ରଭୁଙ୍କୁ ଧରିକିରି ସାରା ଜଗତର ପରିକ୍ରମା କରୁଛୁ, ଯାହାଦ୍ୱାରା କି ଦେବାଦେବୀ ଯାହା ପୃଥିବୀ ପୃଷ୍ଠରେ ଅଛ ଏଇ ଯାତ୍ରାରେ ସବୁ ଆବିର୍ଭାବ ଏବଂ ଶିବ ବିବାହରେ ଉପସ୍ଥିତ ହେଇକିରି ଜଗତର କଲ୍ୟାଣ କର, ଏଇଟା ଆମର ଉଦ୍ଦେଶ୍ୟ। ବାବା ବାଲୁଙ୍କେଶ୍ୱରଙ୍କ ପତରପେଣ୍ଡି ପରେ ଝାଡୁଆପଡ଼ା, ମୁଦିପଡ଼ା ଏବଂ ଅନ୍ୟ ସମସ୍ତ ଯାତ୍ରା କମିଟିର କନ୍ୟା ଖୋଜା କରାଯାଇଛି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ଚୈତନ୍ୟ କୁମାର ନାୟକ, ନନ୍ଦିଘୋଷ ଟିଭି।